ଦୁକବନ୍ଧ ବାବୁ କୁନ୍ତ ଆଜ୍ଞା ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଆଜ୍ଞା ଜୟ ଜଗନ୍ନାଥ ମୋର ସମସ୍ତ ଓଡ଼ିଶାବାସୀର ଅଗଣିତ ଦର୍ଶକ ବନ୍ଧୁକୁ ମୋର ଜୟ ଜଗନ୍ନାଥ ପ୍ରଣାମ ସାର୍ ମୋର ଅଭିଯୋଗ ହେଉଛି ଆମର ଅନୁଗୁଳ ଜିଲ୍ଲା ପାଲଲୋଡ଼ା ବ୍ଲକର ଆମର 32ଆ ପଞ୍ଚାୟତର ବାବୁରେଙ୍ଗାଳି ଗ୍ରାମର ଗୋଟେ ପରିବାର ଅଛି ଯାହାକି ସେ ପରିବାର ହେଉଛି ମାନେ ବ୍ଲାଇଣ୍ଡ ପରିବାର ଅନ୍ଧ ପରିବାର ସେ ପରିବାର ଭାଇ ଭଉଣୀ ତିନି ଗୋଟି ସମ୍ପୂର୍ଣ୍ଣ ଅନ୍ଧ ଏବଂ ମା ବିଧବା ମା ସେ 70 ବର୍ଷରୁ ଉର୍ଦ୍ଧ ହେଲାଣି ସେ ଛୁଆମାନଙ୍କୁ ନେଇକି ମାନେ ତାଙ୍କର ପରିବାର ପରିପୋଷଣ କରିଛନ୍ତି ସେ ବିଷୟରେ ଆଜ୍ଞା ମୋର ଆଜି ଆଲୋଚନା ଥିଲା ଆପଣଙ୍କ ସହିତ ଆଜ୍ଞା କୁହନ୍ତୁ କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ ମୁଁ କାଲି ଆମର ପାଲଲୋଡ଼ାର ପ୍ରତିନିଧି ଅଛନ୍ତି ଆମର ହରିଶ ଦାସ ଭାଇ ତାଙ୍କୁ ସେଠାକୁ ପଠେଇଥିଲି ସେ ଯାଇଥିଲେ ଯାଇକି ଦେଖିଲେ ଏବଂ ଅତି ଶୀଘ୍ର ସେ କହିଲେ ଆମର ଅର୍ଗସ ନ୍ୟୁଜରେ ଆମର ପ୍ରସାରଣ କରିବେ ଏବଂ ମୋର ଅଭିଯୋଗ ହେଇକି ସରକାରଙ୍କ ପାଖରେ ଏଭଳିଆ ଘଟଣା ଏପର୍ଯ୍ୟନ୍ତ ଲୋକଚନକୁ ଆସୁନି ଯାହାକି ଘର ପାଖରେ ତାଙ୍କର ସରପଞ୍ଚ ଅଛନ୍ତି ସରକାର ସ୍ତରୀୟ ଲୋକ ସେଠାରେ ଯାହା ଯାହା କରୁଛନ୍ତି କିନ୍ତୁ ଏପର୍ଯ୍ୟନ୍ତ ନାହିଁ ଆଜ୍ଞା ସେଭଳି ପରିବାର ବର୍ତ୍ତମାନ ନା ତାଙ୍କୁ ଘର ଖଣ୍ଡିଏ ମିଳିଛି ନା ବର୍ତ୍ତମାନ ତାଙ୍କୁ ଲାଇଟ୍ ବି ତାଙ୍କୁ କରେଣ୍ଟ ବିଜୁଳି ବି ମିଳିଥିଲା କିନ୍ତୁ ସେଇଟା ବି କାଟିଦେଲେ ଏବଂ ଆଜ୍ଞା ସେ ଅନ୍ଧ ତିନି ଗୋଟି ଭାଇ ଭଉଣୀ ଚାଲି ଚାଲି ଯାଉଛନ୍ତି 5 କିଲୋମିଟର ଭତ୍ତାଡ଼ି ଆଣିବା ପାଇଁ ତାଙ୍କୁ ମିଳୁଛି କହିଲେ ସରକାରରୁ କେବଳ 5 କିଲୋ ଚାଉଳ ଏବଂ ଭତ୍ତା ମିଳୁଛି ସେତିକି ଆଜ୍ଞା ତା ପରିବର୍ତ୍ତେ ଆଉ କିଛି ମିଳୁନି ତାଙ୍କୁ ପକ୍କା ଘର ମିଳିନି ନାଇଁ ପକ୍କା ଘର ବି ମିଳୁନି ଆଜ୍ଞା ପୁରା ମାନେ ବର୍ତ୍ତମାନ ମାଟି ଘରେ ରହୁଛନ୍ତି ବର୍ଷା ଦିନ ହେଲେ ଆଜ୍ଞା ଆଣ୍ଠୁଏ ପାଣି ସେଇଭଳିଆ ପରିସ୍ଥିତିରେ ମାନେ ମୁଁ ଦେଖିଲି ଆଜ୍ଞା ସେଦିନ ମୁଁ ଦେଖିକି ମୋ ଆଖିରୁ ଲୁହ ବାହାରି ପଡ଼ିଲା ଆଜ୍ଞା ଏଇଭଳିଆ ଘଟଣା ପରିସ୍ଥିତିରେ ବର୍ତ୍ତମାନ ଅଛନ୍ତି ସେମାନେ ଦୁଃଖବନ୍ଧୁ ବାବୁ ଆପଣଙ୍କୁ ବହୁତ ଧନ୍ୟବାଦ ଆପଣ ଏ ପ୍ରସଙ୍ଗକୁ ଆମ ପ୍ଲାଟଫର୍ମରେ ଉଠାଇଛନ୍ତି ଉଠାଇବା ପୂର୍ବରୁ ଆମ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଏ ପ୍ରସଙ୍ଗକୁ ଆମେ ନିଶ୍ଚିତ ଭାବରେ ବଡ଼ କରିକି ଉଠାଇବୁ ଦର୍ଶକ ବନ୍ଧୁ ଦୁଃଖବନ୍ଧୁ ବାବୁଙ୍କ ମାଧ୍ୟମରେ ମୁଁ ଆପଣମାନଙ୍କୁ ଏକଥା ସ୍ପଷ୍ଟ କରିବା ପାଇଁ ଚାହୁଁଛି ଗାନ୍ଧିଜୀ ଯିଏ ଆମର ସର୍ବମାନ୍ୟ ସିଏ କହିଲେ ବିକାଶଟା ଯୋଜନାଟା ସକ୍ସେସଫୁଲ୍ ବୋଲି କେମିତି ଜାଣିବ ଏତିକି ବେଳେ ଜାଣିବ ଯେତେବେଳେ ବିକାଶ ସିଡ଼ିର ଶେଷ ପାହାଚର ଲୋକ ପାଖରେ ଯୋଜନାର ଲାଭ ପହଞ୍ଚିଲା ଦର୍ଶକ ବନ୍ଧୁ ଯେଉଁ ଦୁଃଖବନ୍ଧୁ ବାବୁ ଯେଉଁ କଥା କହିଲେ ବୋଧହୁଏ ସେ ପରିବାର ହେଉଛି ବିକାଶ ସିଡ଼ିର ଶେଷ ପାହାଚର ଲୋକ ଜଣେ ବିଧବା ମହିଳା ଆଉ ତାଙ୍କର ତିନିଟି ଦୃଷ୍ଟିବାଧିତ ଦିବ୍ୟାଙ୍ଗ ପିଲା ତା ମାନେ ବୋଝ ଉପରେ ଲଳିତା ବିଡ଼ା ଭଗବାନ ସେ ପରିବାର ଉପରେ ଦେଇଛନ୍ତି ସେମାନଙ୍କୁ ଭତ୍ତା ଚାଉଳ ଆଣିବା ପାଇଁ 5 କିଲୋମିଟର ଚାଲିକି ଯିବା ପାଇଁ ପଡ଼ୁଛି ତାଙ୍କୁ ପକ୍କା ଘର ମିଳିନି ସେମାନେ ମାଟି ଘରେ ଆଜି ବଞ୍ଚୁଛନ୍ତି ଯଦି ସରକାରଙ୍କର ଯୋଜନା ପକ୍କା ଘର ଖଣ୍ଡେ ତାଙ୍କ ପାଖରେ ପହଞ୍ଚିଲା ନାହିଁ ବ୍ଲକର ପ୍ରଶାସନ ଯଦି ତାଙ୍କ ଘର ପାଖରେ ଆସିକି ତାଙ୍କ ପ୍ରାପ୍ୟ ଦେଲା ନାହିଁ ତାହେଲେ ବିକାଶ ସିଡ଼ିର ଶେଷ ପାହାଚର ଲୋକକୁ ନ୍ୟାୟ କେମିତି କରାଗଲା ଦର୍ଶକ ବନ୍ଧୁ ଗଣମାଧ୍ୟମ ଭାବରେ ଆମର ଦାୟିତ୍ୱ ହେଉଛି ଯେଉଁମାନେ ବ୍ୟବସ୍ଥା ଚଲାଉଛନ୍ତି ସରପଞ୍ଚ ୱାର୍ଡ଼ ମେମ୍ବରଙ୍କ ଠାରୁ କଲେକ୍ଟର ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି ମୋର ଅପେକ୍ଷା ସେମାନଙ୍କଠୁ ରହିବ ଯଦି ଏ କାର୍ଯ୍ୟକ୍ରମ ଦେଖୁଥାନ୍ତି ଆମେ ତ ଏ ପ୍ରସଙ୍ଗକୁ ବଡ଼ କରିକି ଚଲେଇବୁ ପ୍ରଶାସନ ପାଖରେ ସରକାର ପାଖରେ ଜନପ୍ରତିନିଧିମାନଙ୍କ ପାଖରେ ଗୋଟିଏ ନୈତିକ ଦାୟିତ୍ୱ ଅଛି ଏ ନୈତିକ ଦାୟିତ୍ୱ ହେଉଛି ସେମାନେ ଏ ରାଜ୍ୟର ସାଧାରଣ ଲୋକମାନଙ୍କ ପାଖରେ ଉତ୍ତରଦାୟୀ ଯେଉଁ ଯୋଜନା କରିଛନ୍ତି ଏ ଯୋଜନାର ସୁଫଳ ଯଦି ଗରିବ ଲୋକ ପାଖରେ ପହଞ୍ଚୁନି ଏଠି ଗରିବ ହେଉଛନ୍ତି ଜଣେ ବିଧବା ଯାହାଙ୍କର ତିନି ଜଣ ଦିବ୍ୟାଙ୍ଗ ଛୁଆ ଇଏ ବିକାଶ ସିଡ଼ିର ଶେଷ ପାହାଚର ଲୋକ ତେଣୁ ଏମାନଙ୍କ ପାଖରେ ସାହାଯ୍ୟ ଯଦି ପହଞ୍ଚୁନାହିଁ ତାହେଲେ ଯୋଜନା ସଫଳ ହେଲା ବୋଲି କୁହାଯାଇପାରିବ ନାହିଁ ଏତେ ବିଧି ବ୍ୟବସ୍ଥା ତିଆରି ହୋଇଛି କିନ୍ତୁ ସେମାନଙ୍କ ପାଖରେ ଲାଭ ପହଞ୍ଚୁନି ନିଶ୍ଚିତ ଭାବରେ ଇଏ ଚିନ୍ତାର ବିଷୟ